ଆମ ସଫର ଷ୍ଟାର୍ଟ ହୋଇଥିଲା ବ୍ରହ୍ମପୁର। ମୁଁ ବିନୟ ଭାଇ ଏବଂ ମୋ ସାଙ୍ଗ ଗୁପ୍ତେଶ୍ୱର ତିନି ଜଣ ରାଇଡ଼୍ରେ ବାହାରିଥିଲୁ ଏବଂ ଆମର ଡେଷ୍ଟିନେସନ୍ ଥିଲା ଏକ ପବିତ୍ର ଭୂମି ଯାହାର ନାଁ ହେଉଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ହେଉଛି ଏମିତି ଏକ ପୁଣ୍ୟସ୍ଥଳ ଯେଉଁଠି ସ୍ୱୟଂ ଶିବ ଏବଂ ପଞ୍ଚୁପାଡ଼ଙ୍କର ମନ୍ଦିର ଅଛି ଏବଂ ଏହାକୁ ଜଗିକି ରହିଛନ୍ତି ପର୍ଶୁରାମ। ତେବେ କୁହାଯାଏ ଯେ କଳିଯୁଗର ଅନ୍ତ ଏଇଠୁ ହିଁ ଷ୍ଟାର୍ଟ ହେବ। ତେବେ ଆମ ମନରେ ମଧ୍ୟ ବହୁତ ଆଶା ଥିଲା ଓ ଉତ୍କଣ୍ଠା ଥିଲା କେମିତି ସେହି ଜାଗାରେ ପହଞ୍ଚିବୁ। ତ ଆମେ ଯେତିକି ଯେତିକି ଆଗକୁ ଯାଉଥିଲୁ ଆମ ସଫର ସେତିକି ରୋମାଞ୍ଚ ଭରା ହୋଇଯାଉଥିଲା। ତେବେ ଆଜିର ଏହି ମହେନ୍ଦ୍ରଗିରିକୁ ଭଲସେ ଜାଣନ୍ତୁ ମୋ ସହିତ ଏବଂ ମହେନ୍ଦ୍ରଗିରି ରହସ୍ୟ ମଧ୍ୟ ଜାଣନ୍ତୁ ଏବଂ ମହେନ୍ଦ୍ରଗିରିରେ ଗୋଟିଏ ରାତି ଆମେ କିଭଳି କଟେଇଥିଲୁ ତାହା ମଧ୍ୟ ମୋ ସହିତ ଏହି ସଫର ମଜା ନିଅନ୍ତୁ। ଏବଂ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ତଳେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆଜି ମୋ ସହିତ ମହେନ୍ଦ୍ରଗିରିରେ ଗୋଟେ ଦିନ ପୁରା କାଟିବା ଏବଂ ମହେନ୍ଦ୍ରଗିରିର ରହସ୍ୟ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମହେନ୍ଦ୍ରଗିରି ଏଠୁ ଆଉଟି ଗୁପ୍ତେଶ୍ୱର କେତେ ଦେବେ 30 କିଲୋମିଟର ଥିବ ବୋଧେ 25 ମାନେ 25 କିଲୋମିଟର ଥିବ। ମାନେ ଦେଖନ୍ତୁ ବର୍ତ୍ତମାନ 25 କିଲୋମିଟର ଦୂରରେ ଅଛୁ ବର୍ତ୍ତମାନ ଏଠାରେ ଭ୍ୟୁ ଖାଲି ଦେଖନ୍ତୁ ଆପଣ ମାନେ କେଉଁ ଭଳିଆ ମାନେ ସେ ପାହାଡ଼ ଘର ଉପରେ ଯେମିତି ଆମେ ସୋପାନ ପ୍ରଣାଳୀ ଯେଉଁ ଚାଷ ପଡ଼ିଥିଲେ ସେ ସ୍କୁଲ ସେପଟେ ସ୍କୁଲ ମାନେ ସୋପାନ ପ୍ରଣାଳୀ ଯେଉଁ ଚାଷ ଯେମିତି ପଡ଼ିଥିଲେ ମାନେ ସେପଟେ ପୁରା ଥାକେ ଥାକେ କେଡ଼େ ସୁନ୍ଦର ଲାଗୁଛି ଜାଗାଟି ପୁରା ଶାନ୍ତଶିଷ୍ଟ ଜାଗା ମାନେ ଶାନ୍ତଶିଷ୍ଟ କହୁଛି ସରି ଶାନ୍ତ ଜାଗାଟା ପୁରା ସେଇ ଜାଗାରେ ପୁରା ରାସ୍ତା ପୁରା ଅଲଗା ପ୍ରକାର ଭାଇ ଡ୍ରୋନ୍ଟା ଥିଲା ନା ଏ ସଟ୍ଟା ବୋବାଲ ହେଇଥାନା ମାନେ ପୁରା ଅଲଗା ଲେବୁଲ୍ର ଲାଗୁଛି ମାନେ ଭ୍ୟୁଟା ପୁରା ଦେଖନ୍ତୁ ପୁରା କେତେ ସୁନ୍ଦର ଜାଗାଟା ଏଇ ଜାଗା ବି ଛାଡ଼ିଲେ ଆପଣ ଛାଡ଼ିକି ଯିବାକୁ ଇଚ୍ଛା ହେବନି ଏତେ ସୁନ୍ଦର ଜାଗା। ବିନୟ ଆମର ପଛ ପଛା ହେଲେଣି ବିନୟ ଭାଇ କ'ଣ କରୁଛନ୍ତି ତ ଏବେ ଚାଲନ୍ତୁ ଆଉ ଟିକେ କାରଣ ଯଦି ବେଶୀ ବର୍ଷା ହେଇଯିବ ଆମେ ଆମ ଡେଷ୍ଟିନେସନ୍ରେ ପହଞ୍ଚି ପାରିବାନି ତ ଚାଲନ୍ତୁ ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା ଟ୍ରାଭେଲ୍ ୱିଥ୍ ଲିଙ୍କନ୍ ଭାଇ। ଆରେ ଷ୍ଟାଣ୍ଡ ମହେନ୍ଦ୍ରଗିରି ଏଠୁ ମାତ୍ର ରହିଲା 12 କିଲୋମିଟର ତ ଏଇଟା ହେଉଛି ଯଦି ଆପଣ ମହେନ୍ଦ୍ରଗିରି ଆସୁଛନ୍ତି ଏଇଟା ହେଉଛି ଶେଷ ଗାଁ ଯେଉଁଟାକି ଆପଣ ଏଇଠୁ ସବୁ ଜିନିଷପତ୍ର କିଣିପାରିବେ କାରଣ ଏ ଆଗକୁ କୌଣସି ବି ଆପଣଙ୍କୁ ଜିନିଷପତ୍ର ମିଳିବନି ତେଣୁ ଯେଉଁମାନେ ବି ମହେନ୍ଦ୍ରଗିରି ଆସୁଛନ୍ତି ସେମାନେ ଏଇଠୁ ଡେଫିନେଟଲି ଲାଷ୍ଟ ଏଇଟା ଏଇଠୁ ଯାହା କିଣାକିଣି କରିପାରିବେ ଏହାକୁ କିଛି ନାହିଁ ତ ଏଇଟା ଲାଷ୍ଟ ଆମକୁ ବି ଏତେ ଆମେ ବି ଏତେବେଳେ ଯାଏଁ ଖାଇନୁ କିଛି ତ ଭୋକ ହେଲେଣି ଆମେ ଦେଖିବା ଏଇଠୁ କ'ଣ ମିଳିବ କି ଧରିଦେବା ଭାଇ ଏଇଟା ହେଉଛି ଲାଷ୍ଟ ଏଠୁ ଯାହା ନେବା କଥା ନେବା ନହେଲେ କିଛି ନେଇ ହେବ ହୋଟେଲ ନାହିଁ ତମେ ଆଉ କିଛି କରିବାକୁ ପଡ଼ିବ ଦେଖିବା ସେ ଏଇଠୁ 12 କିଲୋମିଟର ମହେନ୍ଦ୍ରଗିରିର ରାସ୍ତା ଷ୍ଟାର୍ଟ ହେଇଗଲା ସେ ଯେଉଁ ପାହାଡ଼ ଉପରେ ଦେଖିପାରୁଛନ୍ତି ବିରାଟ ବଡ଼ କାହିଁ କେତେ ଉଚ୍ଚା ମୋର ଟୋଟାଲି ମାପିକି ପାରିବିନି ତ ସେଇ ଉପରକୁ ଆମକୁ ଯିବାର ଅଛି ବୋଧେ ତ ଚାଲନ୍ତୁ ଦେଖିବା କେତେ ବାଟ କେଉଁଠି କେଉଁଠି ଆମେ ରହୁଛେ କେଉଁ ଯାଏଁ ଚଢ଼ୁଛେ ଏତେବେଳେ ଯାଏଁ ଖିଆ ବି ହେଇନି ପ୍ରବଳ ଭୋକ ଲାଗିଲାଣି ତ ଦେଖାଯାଉ କେତେବେଳେ ଆମକୁ ଲକ୍ଷ୍ମୀ ସଦା ହେଲେ ଆମେ ଯେଉଁଟା ଖାଇବୁ ତ ଆଗକୁ କେତେ କେତେ କେମିତିଆ କଷ୍ଟ ରୋଡ଼ ପଡ଼ୁଛି ମୋ ସହିତ ଏମିତି କନେକ୍ଟ ହେଇକି ଖାଆନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନ୍ ଭାଇ। ମାନେ କେଡ଼େ ସୁନ୍ଦର ଝରଣାଟି ବଢ଼ି ବହି ବହି ଯାଉଛି ମାନେ ଆକ୍ଚୁଆଲି ୱାଓ ତ ଡେଫିନେଟଲି ମୋର ଏଠି 2 ମିନିଟ୍ ନିଶ୍ଚୟ ରହିବି କାରଣ ପ୍ରକୃତିକୁ ଉପଭୋଗ କରିବା ଅଧିକାର ସମସ୍ତଙ୍କୁ ଅଛି ଆପଣଙ୍କୁ ଅଛି ମୋତେ ବି ଅଛି ଆପଣ ବି ଆଜି ପ୍ରକୃତିକୁ ମୋ ସହିତ ଉପଭୋଗ କରିବେ
ଏଇ ଟ୍ରାଭେଲ୍ ୱିଥ୍ ଲିଙ୍କନରେ ବର୍ତ୍ତମାନ ଆମେ ତ କହିବାକୁ ଗଲେ କିଛି ଷ୍ଟାର୍ଟ ହେଇନି ଜର୍ନି, ତ ତା ଭିତରେ କେଡ଼େ ସୁନ୍ଦର ଝରଣାଟି ବୋହିକି ଯାଉଛି ଆପଣଙ୍କ ମନକୁ, ନିଶ୍ଚୟ ଏଇ ଝରଣାଟି ମନକୁ ଛୁଇଁବ। ତ ଝରଣାଟି କିଛି ସମୟ ଉପଭୋଗ କରନ୍ତୁ, ତ ଦେନ୍ ମହେନ୍ଦ୍ରଗିରି ତାପରେ ଯିବା। ମୁଣ୍ଡ ଖରାପ ପୁରା ଜର୍ନି, କ'ଣ ଏତେ ଆଡ଼ଭେଞ୍ଚର ଥିବ ବୋଲି, ମାନେ ଏବେ ତ ଷ୍ଟାର୍ଟ ହେଇନି ଏତେ ଆଡ଼ଭେଞ୍ଚର ଆସିଲାଣି, ତ ଆଗକୁ କ'ଣ କ'ଣ ହବ କେମିତି। ଏ ଭାଇ ମୋଦି କ'ଣ ତାଙ୍କୁ କହୁନି ଦେଇଦେବେ ବସ ଟିକେ ଭରିକି ଦେଇଦେବେ। ତ ଫାଇନାଲ ଏଇଠୁ ଆମର ଖତରନାକ ରୋଡ଼ର ଜର୍ନି ସରିଗଲା, ତ ଏଇଠୁ ଥ୍ୟାଙ୍କ ୟୁ ସାର୍ କ୍ୟା କ୍ୟାମେରା ଥ୍ୟାଙ୍କ ୟୁ ଆସୁଛି। ଏଇଟା ବି ନ ଲାଗିଲେ କ'ଣ ପ୍ରୋବ୍ଲେମ୍ କହିଲେ, ଏଇଟା କ'ଣ ଏଇ କ୍ୟାମେରା ନ ଲାଗିଲେ କ'ଣ ନା, ଯେଉଁ ଲୋକଗୁଡ଼ା ବେଳେ ଆସି ଆଗ ପିଟି ହେଉଛନ୍ତି ଆମ ସହିତ, ଏଇଟା ଆମ ସହ ପ୍ରୁଫ୍ ରହିଲା ନା, ଆଉ ଯେଉଁ ଲୋକାଲ ଲୋକ ଜାଣିଛନ୍ତି ସିଏ କେବେ ଭୁଲ ମଗିବେ କି, କେବେ ଭୁଲ ମଗିବେନି, ଯେ ବାହାରେ ଯେହେତୁ ଆଇଛ ଆଉ ଦୋସରା ହେଉଛି ଆମର, କିନ୍ତୁ ଏଇଟା କ'ଣ ନିଜର ସେଫ୍ଟି ରହିଲା କିଏ ହେଲା, ଆମେ ଦେଖେଇପାରୁ ଆପଣ ଦେଖେଇପାରୁ ଦେଖନ୍ତୁ କିଏ କିଏ କୋଡ଼ା ହେଲା, ଆପଣ ଆଡ଼ ଆପଣ ନ କହିବେ ଆପଣ ଆମକୁ ହିଁ ଦୋଷ ଦେବେ, ସବୁଠୁ ସେଫ୍ଟି ଆଉ କ'ଣ। ଆସୁ ସାର୍ କ'ଣ ଭାଇକି ଥଣ୍ଡା ଲାଗୁଛି ବେ ଭାଇ, ଥଣ୍ଡାରେ ଭାଇ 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 କ'ଣ ଦେଖା ହଉଛି ନା ଭାଇକି ଥଣ୍ଡା ଲାଗୁଛି, ଅଲଗା ଲେବୁଲରେ ଲାଗୁଛି। ଓ ଭାଇ ଓ ଭାଇ ମହେନ୍ଦ୍ରଗିରି ଆଇ ଲଭ ମହେନ୍ଦ୍ରଗିରି। କ'ଣ ଇଏ ଇଏ ସ୍ୱର୍ଗ ସ୍ୱର୍ଗ ଇଏ ସ୍ୱର୍ଗରେ ଭାଇ ସ୍ୱର୍ଗ ଇଏ ତୁ ଗାଡ଼ି ବାସ ଦୌଡ଼ କ'ଣ ଜହ୍ନ ଦେଖିଛନ୍ତି, ଦେଖିନାହାନ୍ତା ମୁଁ ବି ଦେଖିନି, ବସ୍ ଗୋଟେ ଛୋଟ ଜହ୍ନ ଦେଖନ୍ତୁ ଟ୍ରେଲର, ଆପଣ ଯେ କ୍ୟାମେରା ଆସୁଥିବେ ନାହିଁ ଗୋପ୍ରୋରେ ମୁଁ ସୁଟ୍ କରିଛନ୍ତି, ବଟ୍ ମୁଁ ଏଇଠି ଡେଫିନେଟ୍ ରହିଲି ଆଗରେ ଦେଖନ୍ତୁ ଜନ୍ନତ ବାସ୍ ଇଏ କିଛି ନାହିଁ, ଏହାର ଆହୁରି ଉପରକୁ ଯିବାର ଅଛି, ଏହାର ଆହୁରି ଉପରେ ଯାଇକି ଆପଣଙ୍କୁ ଟୋଟାଲ ମୁଁ ଦେଖାଉଛି ଜନ୍ନତ କ'ଣ। ବାପରେ ବାପ ଏଠି ବି ଗୋଟେ ଝରଣା, ଚାରିଆଡ଼େ ଝରଣା, ମାନେ କ'ଣ ଲାଗୁଛି ବେ, ହେଇଟି ବି ନୁହେଁ ଆମ ଉପରେ ଲାଗିଛନ୍ତି, ସିଏ ଉପରେ ଲାଗିଛନ୍ତି ନା ଭାଇ, ସିଏ ପୁରା ଲୋକଙ୍କୁ ସିଏ ଲୋକଙ୍କୁ ପୁରା ବୁଝେଇ ଚାଲିଛନ୍ତି ଭାଇ, ଦେଖନ୍ତୁ ଆସିକି ଏଇ ଯେଉଁ ଛୋଟ ମୁଁ ଆଖି ପାଉନି, ହେଇଟି ବି ନୁହେଁ ଲାଗିଛନ୍ତି ଲାଇଟ୍ ଝାଡ଼ା ଝାଡ଼ା ପଡ଼େ ଭିଡ଼ିଓରେ କହିବା ଦରକାର। କେଉଁଠୁ ଆସିଛୁ କେଉଁଠୁ ନାଇଁ ତ ଆଖି ପାଉନି, ତ ଯାଇକି ଦେଖାଉ ତ କେମିତି ସାପ ଭଳିଆ ସବୁ ରୁଟ୍ ହେଇଛି, ତାକୁ ଉଠେ ଉଠେ ଆମେ କେଉଁ ଉପରକୁ ଆସିଲୁଣି, ମାନେ ନିଜର ହିଁ ବିଶ୍ୱାସ ହେଉନି କେଉଁଠି, ମାନେ କେଉଁ କେତେ ଆମେ ଉଠେ ଉଠେ ମାନେ ମାନେ ବାଇକ୍କୁ ମାନିବା ବେଳେ ସେ ଏତେ ବୁଝେ ଆଉଛି ବଡ଼ ବାଇକ୍ ବି ଆଣିଲେ ନା ବଡ଼ ବାଇକ୍ ସେଇଠି ଦେଖିଟି କଙ୍କି ଭଳିଆ ଦେଖାଉଛନ୍ତି, ଦୁଇଟା ଆଉଛନ୍ତି ସେ ସାପ ଭଳିଆ ବୁଲିବ 1000 meter ହେଇଯିବ ଡାଉନ, ହଁ ଦୁନିଆ ଦୁନିଆ ପୁଣି ଆଗକୁ ଯିବାକୁ ପଡ଼ିବ, ଚାଲ ଆଉ 3 kilometer ତ ଚାଲନ୍ତୁ ଏବେ ଆଗକୁ ଯିବା, ଆଉ କିଛି ଭାବିକି ଲାଭ ନାହିଁ, ତ ଯେହେତୁ ପୁରା ପାଗ ପୁରା କ୍ଲାଉଡ଼ି ମାନେ ଯେହେତୁ ପୁରା ଧୂଆଁଳିଆ ଅଛି ଆମକୁ ଏତେ କ୍ଲିଅର୍ ବି ନ ଆସିପାରେ,
ତ ଏବେ ଉପର୍ଯ୍ୟନ୍ତ ଉପରେ ଆମର ଦୁନିଆ ମଜାମସ୍ତି କରିବା, ଆମ ଟେନସନ୍ କାହିଁକି, ଆଜି ପୁରା ରୋଳା କରୁଥିବୁ, ଚାଲନ୍ତୁ। ଓ ଭାଇ ଓ ଭାଇ ଓ ମାଇ ଗଡ୍, ମାନେ ମାନେ ଖୁସିଟା ମାନେ ମୋର ଏକ୍ସଟ୍ରିମ୍ ଲେବୁଲକୁ ପଳେଇଲାଣି। ମାନେ କ'ଣ ବେ, ମାନେ ଦେଖାଉ ନା କ'ଣ, ବାଦଲ ଉପରେ ଅଛି ନା ସ୍ୱର୍ଗରେ ଅଛି ବା, ମାନେ କେଉଁ ରେଞ୍ଜର ମଣିଷ କେଉଁଠି ଅଛି। ଛାଡ଼ିଦିଅ ଭାଇ, ଆମକୁ ଛାଡ଼ିଦିଅ ଭାଇ, ଭାଇ ଡେଫିନେଟଲି ଜାଗାକୁ ଆଉ ଥରେ କ'ଣ, ଆଉ ଶହେ ଥର ଆସିବି ଏ ଜାଗାକୁ, ଶହେ ଥର। ଭଗବାନ ଭଗବାନ ଭଗବାନ, କ'ଣ ଲାଗୁଛି ବେ, ସିଓର ମୋତେ ଲାଗୁଛି ଜାଗାକୁ ଆଜି ବର୍ବାରେ ବର୍ବାଦ, ସବୁବେଳେ ବର୍ବାଦ ହିଁ ମନେ, ଆଜି ବର୍ବାଦ, ଆଜି ପଇସା ପଇସା ଛାଡ଼ାବେ, ଲକ୍ଷେ ଟଙ୍କା ଦେଲେ ବି ଜାଗାକୁ ଆସିବାକୁ ମନ ଗାଡ଼ିବନି। ମାନେ ପୁରା ଥଣ୍ଡା, ମାନେ ମାନେ ଲାଗୁଛି କାଶ୍ମୀର। ଓ ଭାଇ ଓ ଭାଇ ଦିନ ଭାଇ ଆମର, ଓ ନୋ, ଇଏ କ'ଣ କରୁଛନ୍ତି ଦିନ ଭାଇ, ଏବେ ନାଇ ଇଏ ସ୍ୱର୍ଗ ପଳେଇ ଆଇଲେ। ୱାଓ ଭାଇ, ଆମେ ବାଦ ଆରେ, ଏଇଟା ତମ ଡାଇରେକ୍ଟ ଗାଡ଼ି ତ ପଳେଇଲା ମହେନ୍ଦ୍ରଗିରିକୁ, ତାହେଲେ ଆଉ କ'ଣ ଟ୍ରାକିଂ କରିବ। ଓ ଭାଇ ଫାଇନାଲି ମହେନ୍ଦ୍ରଗିରିରେ, ଫାଇନାଲି ମହେନ୍ଦ୍ରଗିରିରେ ଗେରିଲ। ଥୋର ଥୋ ବାକିକି ଥୋ ଭାଇ, ଫାଇନାଲି କ'ଣ ଲାଗୁଛି ବେ। ଓହୋ, ସେଇଟା ଗୋଟେ ସେଇ ଉପରକୁ ଯିବାକୁ ପଡ଼ିବ ବୋଧେ, ସେଇ ଆରେ ସେଠି ଗୋଟେ ମନ୍ଦିର ଅଛି ବୁଝିଲୁ, ଏଇଟା ନାଇଁ ବା, ଏଇଟା ଛୋଟ ନାହିଁ, ସେଇ ଉପରେ ଗୋଟେ ମନ୍ଦିର ଦେଖ, ଏଇ ଯେ ଚଢ଼ି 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 ନାହିଁ, ସେ ଉପରକୁ ସକାଳ କାଲି ଯିବାର ଅଛି। ଠିକ୍ ଅଛି ଠିକ୍ ଅଛି, ଯିବା ତ ମାନେ ଆଉ ନା, ମୁଁ ମୋ ଟିକେ ମୋ ଅବସ୍ଥା ଖରାପ ହେଲାଣି, ମୋ ଟିକେ ହଁ ଧର ଟିକେ ମୋତେ ଧରିକି ନେଇକି ଛାଡ଼ିଦେବ ହସ୍ପିଟାଲରେ। ମାନେ ଆପଣ ଭିଡ଼ିଓରେ ଯାହା ଫିଲ୍ ନ କରିପାରୁଥିବେ, ମୁଁ କହୁଛି ତା'ର ଶହେ ଗୁଣ କି ହଜାର ଗୁଣ ଯେତେବେଳେ ଏଇ ଜାଗାକୁ ଆସିବେ ଫିଲ୍ କରିବେ, ଏକଥା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ଏଇଟା ମୁଁ ଫିଲ୍ କହୁଛି କାରଣ ବର୍ତ୍ତମାନ ମୋତେ ବର୍ତ୍ତମାନ ଆମେ ବାଦଲଠୁ ବି ହାଇଟ୍ ମାନେ ଉଚ୍ଚରେ ଅଛୁ, ଆଉ ଯେଉଁ ଫିଲ୍ ହେଉଛି, ମୁଁ ଏବେ ଏତେ ସମୟ ମୁଁ ଏତେ ବାଟ ସାରା କହୁଥିଲି ରାଇଡ଼ିଂ ଜ୍ୟାକେଟ୍ରେ ଗରମ ଲାଗୁଛି ଗରମ ଲାଗୁଛି, ବଟ୍ ଏଇ ଜାଗାକୁ ଆସି ମୋ ରାଇଡ଼ିଂ ଜ୍ୟାକେଟ୍ରେ ମୋତେ ଶୀତ ଲାଗୁଛି। ମୁଁ ତ ଥରୁଛି, ସିଏ ପିଲାଟେ ଥରିଲାଣି ଏଠି, ତ ଦେଖିବ ତ କେତେ ହାଇଟ୍ରେ ଆମେ ଅଛି ଆକ୍ଚୁଆଲି। ବିନୟ ଭାଇ ସେ ଟିକେ ସେଲ୍ଫି ନେବ, ସେଲ୍ଫି ନେବି ସେଲ୍ଫି ନେବା, ସିଏ ପୁରା ପାଗଳ ହେଇଗଲେଣି। ତ ଏଇ ପାଗଳାଇମି ଯେତେବେଳେ ଆପଣ ଏଇଠିକି ଆସିବେ, 100% ଆପଣଙ୍କୁ ସେ ପାଗଳାଇମିଙ୍କୁ ଆପଣ ବାଧ୍ୟ କରିଦେବ। ତ ଖାଲି ଧୂଆଁ ଧୂଆଁ ଦେଖାହେଉଛି, ଆପଣ ଖାଲି ଜଷ୍ଟ କିଛି ଭିଡ଼ିଓ ଦେଖନ୍ତୁ, କଥା ମାନେ ମହେନ୍ଦ୍ରଗିରି ଆସନ୍ତୁ, ଆପଣ ଜାଣିବେ ତା'ର ମଜାଟା କ'ଣ। ତ ଆକ୍ଚୁଆଲି ଆଜି ଆମେ ଏଇଠି ରହିବୁ, ଏଇଠି ରହିବା, ଏଇଠି ରହିବା ଆଜି ଦିନ ସାରା, ଖାଇବା ବି ହେଇନି, ଏଇଠି ଟେଣ୍ଟ ଲଗେଇ ଖାଇବା। ତା'ପରେ ମହେନ୍ଦ୍ରଗିରି ବିଷୟରେ, ଏତେବେଳେ ତ ଆପଣ ପୁରା ବାଳୁଙ୍ଗା ବ୍ଲକ୍ ପାଇଲେ, ପୁରା ଆଡ଼ଭେଞ୍ଚରସ୍ ବ୍ଲକ୍ ପାଇଲେ, କିନ୍ତୁ ଲିଙ୍କନ୍ ଅଛି ମାନେ ମହେନ୍ଦ୍ରଗିରି ବିଷୟରେ ଆପଣଙ୍କୁ ଡେଫିନେଟଲି କିଛି ନା କିଛି ଡାଟା ଦେବ। ତ ସେଥିପାଇଁ ବର୍ତ୍ତମାନ ଏଇଟା ଟିକେ ଏଇଠି ବ୍ରେକ୍, ବ୍ରେକ୍ ପରେ ଆମେ ଟେଣ୍ଟ ଲଗେଇବୁ, ନିଜେ କିଛି ଖାଇବୁ। ତ ଟେଣ୍ଟ ରଖିଲୁ କେମିତି କ'ଣ, ନାଇଟ୍ କ୍ୟାମ୍ପ କେମିତି କରୁଛୁ, ସେଇ ଭିଡ଼ିଓ ପୁରା ସ୍କିପ୍ କରନ୍ତୁନି, କାରଣ ଆପଣ ସ୍କିପ୍ କଲେ ଭିଡ଼ିଓର ମଜା ପାଇବେନି, କାରଣ ଏଇଟା କିଛି କଣ୍ଟେଣ୍ଟ ସେମିତି ନାହିଁ ଯେ ଆପଣ ତାକୁ ଭାବିବେ ଏଇଟା ଷ୍ଟୋରୀ ସରିଗଲା ସରିଗଲା। ତ ଷ୍ଟୋରୀ ନାହିଁ, ପ୍ରତି ପାର୍ଟ ରେଞ୍ଜରେ ପ୍ରତି ପାର୍ଟକୁ ଆପଣ ଏଞ୍ଜୟ କରନ୍ତୁ, ଷ୍ଟେ କନେକ୍ଟ ଥାଆନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନ୍ରେ। ନା ଏଠି ନେଟୱାର୍କ ଅଛି, ନା କିଛି ଟେନସନ୍ ଅଛି, ବାସ୍ ଏମିତି କିଛି ଜାଗା ଯେଉଁଠି ଯେଉଁଠି ଆପଣ ଛିଡ଼ା ହେଇକି ଆପଣ ପୁରା ଷ୍ଟ୍ରେସ୍ ଫିଲ୍ କରିପାରିବେ ଏବଂ ପ୍ରକୃତିକୁ ଉପଭୋଗ କରିପାରିବେ। ତ ବର୍ତ୍ତମାନ ତ ବିନୟ ଭାଇ ହରିକା ଯାଇଛନ୍ତି ଉପରକୁ, କେଉଁଠି ଆମେ ଟେଣ୍ଟ ଲଗେଇବୁ ସିଏ ଜାଗା ଖୋଜିବାକୁ, ତ ସିଏ ଲଗେଇକି ଖୋଜିକି ଆସୁନୁ, ଯଦି ନହେଲେ ଏଇଠି ଗୋଟେ କୁନ୍ତି ମନ୍ଦିର ଅଛି, ତ ଏଇ ସାଇଡ଼୍ରେ ଆମେ ଲଗେଇବୁ। ତ ଟେଣ୍ଟ ଲଗେଇଲା ପରେ ଯାହା, କାରଣ ଅଲରେଡ଼ି ଆମକୁ ଯେହେତୁ ଏତେ ବାଟ ରନିଂ କରିକରି ଆସିଲୁଣି, ଭୋକ ଲାଗିଲାଣି, ଡେଫିନେଟଲି ଖାଇବୁ, ଖାଇଲା ପରେ ଯେଉଁ କଥା। ତ ବିନୟ ଭାଇ ଆମେ ମହେନ୍ଦ୍ରଗିରିରେ ପହଞ୍ଚିଲୁ, ପହଞ୍ଚିଗଲେ ଆଉ ଆସିକି ବି ଯୋଉ ଖୁସି ମାନେ ଯୋଉ ଆଜି ଏତେ ଯୋଉ ଖାଇନି ଭୋକ ଯୋଉ ଲାଗେ, ଭୋକ ବି ମରିଯାଇଛି, ଏଇ ଯୋଉ ମାନେ ବ୍ୟୁଟିଫୁଲ ନେଚର ଦେଖିକି ମାନେ ଭୋକ ବି ମରିଯାଇଛି ଲାଷ୍ଟକୁ। ପ୍ରଥମ କଥା କ'ଣ କହିବି କହିଲ,
ଏଠିର ଯେଉଁ ପରିବେଶ ମାନେ ଲୋକ ଯୋଉ ଭଳିଆ ହିସାବରେ ରହିଛନ୍ତି, ଯୋଉ ଚାରିଆଡେ ପାହାଡ଼ ମଝିରେ ଗୋଟେ ଗୋଟେ ଗାଁ, ଇଚ୍ଛା ହଉନି ତମର ରହିବାକୁ? ମାନେ ଯିଏ ବି ଆସିବ, ଆପଣ ଯିଏ ବି ଆସନ୍ତୁ, କହିବେ ମୁଁ ବି ଗୋଟେ ଘର କିଣିକି ଏଠି ରହିଯିବି ଆଉ ଯିବିନି ଜମା। ମାନେ ସେ ଯୋଉ ଗହଳି ସଂସାର ଭିତରୁ ମୁକ୍ତ ହେଇଯିବାଟା ଭଲ, ଏଇଠି ରହିବାଟା ପୁରା ଟେନସନ ଫ୍ରି। ନେଟୱାର୍କ ନାହିଁ, ନାହିଁ କେହି କଲ୍ କରିବାର ନାହିଁ, ମେସେଜ ନାହିଁ, ତମର କାମ ପଡିଲା ତମେ ନେଟୱାର୍କ ଏରିଆକୁ ଯିବ, କଲ୍ କରିକି କଥା ହବ, ବାସ ଏଠି ଆମେ ସ୍ୱାଧୀନ। ବାସ ଆଉ ବାକି ଆମେ ଯୋଉ ବର୍ତ୍ତମାନ ଦେଖ, ଆମର ଗୋଟେ ଡ୍ରିମ୍ ଥାଏ କ୍ୟାମ୍ପ କରିବାର, ଯେ ରାତିରେ ଏମିତି କ୍ୟାମ୍ପ କରି ରହିବା, ଗୋଟେ ସେମିତିଆ ଜାଗା ବି ଆମେ ଯାହା ଖୋଜିକି ପାଇଛେ, ଗୋଟେ ଖୋଜିକି ଜାଗା ପାଇଛେ। ମାନେ ଯୋଉ ଜାଗାଟେ ପାଇଛେ, ସେ ଜାଗାଟେ ବି ଦେଖିଲେ ବି ଲୋକଙ୍କ ମନ ପୁରା ଖୁସି ହେଇଯିବ, କାରଣ ପୁରା ମନ୍ଦିର ବେଢା ଅଛି, ଗୋଟେ ସାଇଡ ପୁରା ଶିବଙ୍କର ମହିମା। ଆମେ ମନ୍ଦିରର ବି ଆଗ ପାଖରେ କ୍ୟାମ୍ପ ଲଗେଇଲେନି, ଆମେ ପଛକୁ ପଳେଇଲୁ, ମନ୍ଦିରର ପୁରା ପଛ ପଟରେ ଯାଇକିରି କ୍ୟାମ୍ପ ଲଗେଇଲୁ, ଯେହେତୁ ଆମେ ଆମେ ଚଳିବା ନା ଗୋଟେ ଦିନେ, ତ ମନ୍ଦିର ଆଗରେ କାହିଁକି ରହିବ। ହଁ, ତ ପାଖରେ ପରିବେଶଟା ଭଲ ଅଛି, ମନ୍ଦିର ଅଛି, ଆଗରେ ଗୋଟେ ଶିବଲିଙ୍ଗ ଅଛି, ଆଉ ଆମେ ଯେତେବେଳେ ବି ଆମେ ଟେଣ୍ଟଟା ଖୋଲିବା, ପୁରା ପାହାଡ ଉପରେ ଯୋଉ ଅଛନ୍ତି, ପୁରା ଯୋଉଟା ଆମର ଠାକୁର ଯୋଉ ଅଛନ୍ତି, ତାଙ୍କର ପୁରା ଦର୍ଶନ ପଡିବ, ଦର୍ଶନ ପଡିବ। ତା ଆଗରେ ଗୋଟେ ଛୋଟ ଝରଣା ଝରଣା ଅଛି, ଝରଣାର ବି ମାନେ ଦେଖା ହବ ପୁରା, ମାନେ ଟେଣ୍ଟର ୱିଣ୍ଡୋରେ ସବୁ ମାନେ ନେଚର ପୁରା ଫୁଲ ଦେଖାଯିବ ମହେନ୍ଦ୍ରଗିରି। କିନ୍ତୁ ଭାଇ ଗୋଟେ ସମସ୍ତ ରିକ୍ୱେଷ୍ଟ, ଭାଇ ଭିଡିଓ ସ୍କିପ୍ କରିବ, ସ୍କିପ୍ କରିବନି, ପୁରା ଟୋଟାଲଟା ଦେଖ, ଦେଖିଲେ ହିଁ ଜାଣିପାରିବ ମଜାଟା କଣ ହେଇଛି, କାରଣ ଆମେ ଆଜି ଯୋଉ ରେଟ୍ରେ ଭିଡିଓ କରୁଛୁ, ଆକ୍ଚୁଆଲି ଭିଡିଓ ନା ଲମ୍ବା ହେଇପାରେ, କିନ୍ତୁ ଏମିତି ଭିଡିଓ ଆପଣ ୟୁଟ୍ୟୁବରେ ପାଇବେନି, ନା କେହି କରୁନାହାନ୍ତି। ମୁଁ ବି ସର୍ଚ୍ଚ କରିକି ଦେଖିସାରିଛି ଯେ କ୍ୟାମ୍ପିଂ ଭିଡିଓ ମାନେ ପୁଣି ମହେନ୍ଦ୍ରଗିରିରେ ରାତିଟା ପୁଣି ବିତାଉଥିବେ, ଖୁବ କମ ଭିଡିଓ, ମାନେ ନାହିଁ କହିବା ଭିଡିଓ ନାହିଁ, ଆମେ ଏତେ ରିସ୍କ ନେଇକି ଭିଡିଓ ଯିଏ ଆସିଛନ୍ତି ସିଏ କାର୍ ଫାର୍ ନେଇକି ଗଦାଇ ଆସିଛନ୍ତି, ସିଏ ତାଙ୍କ ସାମଗ୍ରୀ ନେଇକି, ଆମେ ତ ବାଇକ୍ରେ ଆସିଛେ, ଆମର ଖୁବ କମ ସାମଗ୍ରୀରେ ଆମେ ରାତିରେ ରହିକି ଯିବା, ବାସ ରାତିରେ ବି ରୋଷେଇ ବାସ ସବୁ ଆମେ କରିକି ଦେଖିବୁ, ପୁରା ପୁରା ମଜାଦାର ରହିବ। ଆଉ ଏଠି ମହେନ୍ଦ୍ରଗିରି ଆକ୍ଚୁଆଲି କ'ଣ, ଆମେ ପୁରା ଏ ଟୁ ଜେଡ୍ ସବୁ ଆପଣଙ୍କୁ ଦେଖିବାକୁ ଟ୍ରାଏ କରିବୁ, ଯେତିକି ଆମ ଦ୍ୱାରା ଯେତିକି ହେଇପାରିଲା ଚେଷ୍ଟା କରିବୁ, ତ ପ୍ରାୟ ଦେଖେଇବା ପାଇଁ, ପ୍ରାୟ ଦେଖେଇବା ପାଇଁ, ତ ସେତିକି କରନ୍ତୁ। ବର୍ତ୍ତମାନ ତ ଭୋକ ଲାଗିଲାଣି, ଏବେ ଟେଣ୍ଟଟା ଲଗେଇବା, ମେନ୍ କଥା ହେଉଛି କାଲି ଚେଷ୍ଟା କରିବା ଯେ ସେ ପାହାଡ ଉପରକୁ ଯାଇକି ଭ୍ୟୁଟା ଦେଖିବା ପାଇଁ, ବାସ ତ ପାଗ ଭଲ ରହିବା ଦରକାର, ମାନେ ସମୟ ବି ଠିକ ଥିବା ଦରକାର, ଯଦି କିଛି ଅସୁବିଧା ହେଲା ହୁଏତ ବି ନ କରିପାରୁ, କିନ୍ତୁ ଚେଷ୍ଟା କରିବୁ 100%, ଯେ ଯାଇକି ଚଢିବୁ ଦେଖିବୁ। ପାଣ୍ଡବ ବଖରା ଯେତେବେଳେ ଚଢିଥିଲୁ, ଏଠି ବି ଚଢିବାକୁ କେତେବେଳେ ହେଲେ ମାନେ ପଛେଇବୁନି, ଚଢିବୁ। ବାକି ଦେଖନ୍ତୁ ଭିଡିଓ ଯୋଉ ଦେଖୁଛନ୍ତି, ଦେଖନ୍ତୁ ଯଦି ବିନୟ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଦେଖନ୍ତୁ ଆମେ ନା ମିଶିକି ବ୍ଲଗ୍ କଲୁ, କିନ୍ତୁ ତାଙ୍କର ଆଉ କିନ୍ତୁ ଆମେ ନା ଦି ଜଣ ମିଶିକି ବ୍ଲଗ୍ କରୁଛୁ, କିନ୍ତୁ ତାଙ୍କର କହିବା ଷ୍ଟାଇଲ ମୋ କହିବା ଷ୍ଟାଇଲ ଡିଫରେଣ୍ଟ ଅଲଗା। ତାପରେ ମୁଁ ଦେଖାଏ ମୋର ଭିଡିଓର କଣ୍ଟେଣ୍ଟ ହେଉଛି ମାନେ ଜାଗାଟା କେମିତିକା ମୁଁ ଦେଖାଇବାକୁ ଚେଷ୍ଟା କରେ। ତମର ଭିଡିଓର କଣ୍ଟେଣ୍ଟ ଭାଇ ହେଉଛି ତମେ ଜାଗା ସହିତ ଇତିହାସଟା ତାର କ'ଣ ଲୁଚିକି ଅଛି ସେଇଟା ତମେ ଦେଖିବାକୁ, ଦି ଜଣଙ୍କର ଅଲଗା ଅଲଗା ହିଁ ମାନେ ରାସ୍ତା, କିନ୍ତୁ ରାସ୍ତା ସେମ୍, ଗୋଟିଏ ଜାଗାକୁ ଯାଉଛି କିନ୍ତୁ ଅଲଗା ଅଲଗା ରାସ୍ତାରେ, ସିଏ ପୁରା ଡିଟେଲ୍ସ ଦେଖେଇବେ ମୁଁ ଜାଗାଟା କେମିତିଆ ଦେଖାଯାଉଛି। ରାଇଡର ବିନୟ ସ୍ୱାଇଁ ଆପଣ ସର୍ଚ୍ଚ କରିଦେବେ, ବିନୟ ସ୍ୱାଇଁ ଖାଲି ସର୍ଚ୍ଚ କରିଦେଲେ ବି ପ୍ରଥମରୁ ଆସିବ, ଗୋଟେ ବି ଲେଖା ହେଇଥିବ ଗ୍ରୀନ କଲର୍ରେ, ଆପଣ ତାକୁ ଯାଇକି ସବସ୍କ୍ରାଇବ୍ କରିପାରନ୍ତି, ଆଉ ରେଗୁଲାର ମୋ ଭିଡିଓ ଦେଖିପାରିବେ। ଆମେ ବି ପ୍ରାୟ ଭିଡିଓ ବି ଛାଡ଼ୁଛୁ, ତ ମୁଁ ତାଙ୍କ ପଛରେ ବହୁ ପଛରେ ଚ୍ୟାନେଲ କରିଛି, ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଦେଖିବେ ମୁଁ ଯେତିକି ଯାହା ଭିଡିଓ କରିଛି ଭଲ ଲାଗିବ ବୋଲି ଆଶା କରୁଛି ଆପଣମାନଙ୍କୁ। ତ ଠିକ୍ ଅଛି, ଏବେ ତାଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଏବେ ଯେମିତି ଆମେ ଟେଣ୍ଟ ଲଗେଇବା, ବର୍ତ୍ତମାନ ଏଇଟା ଆମ ଟେଣ୍ଟଟି ଲାଗିଗଲା, ତ ଦେଖିପାରୁଥିବେ ଟେଣ୍ଟଟା ଯେଉଁ ଯେମିତି ଆପଣ କିଣିଲା ବେଳେ କହିଲି କେତେ ସ୍ପେସିୟସ, ତ ଗୋଟେ ସାଇଡ ପୁରା ଆମର ସବୁ ସାମାନ ରହିଯାଇଛି, ତା ଆଉ ସାଇଡରେ ଗୁପ୍ତେଶ୍ୱରର, ବାକି ସେପଟେ ଆମର ବିନୟ ଭାଇ ଦେଖନ୍ତୁ ହାତରେ ପୁରା ଟାଟୁ ଫାଟୁ କରିକି ପୁରା ରେଡ଼ି ହେଇକି ଅଛନ୍ତି, ଓ ତାଙ୍କର ଟେଣ୍ଟଟି ଆପଣ ଦେଖିଲେ ଖୁସି ଲାଗିବ, ଟୁଙ୍ଗୁରି ନାହିଁ, ଇଣ୍ଟରେଷ୍ଟିଂ କ୍ୟୁଟ୍ ଲାଗୁଛି। ଦେଖନ୍ତୁ ଟେଣ୍ଟଟା, ତାର ତାଙ୍କ ଟେଣ୍ଟଟା ଲାଗିଛି, ଆଉ ଟେଣ୍ଟର ଦେଖନ୍ତୁ ଆକ୍ଚୁଆଲି ତା ଯେଉଁ ଭ୍ୟୁଟା ଆକ୍ଚୁଆଲି ଦେଖନ୍ତୁ ଏଇଠି ଯେଉଁ ଲାଗିଛି, ଦେଖନ୍ତୁ ଆଗରେ ଗୋଟେ ପୁରା ତ ଗୋଟେ ବହୁତ ପୁରୁଣା ଗୋଟେ ଟେମ୍ପୁଲ୍ ଅଛି, ଗୋଟେ ଭାଙ୍ଗି ରହିଯାଇଛି, ତା ସାଇଡ଼୍ରେ ଗୋଟେ ଶିବଲିଙ୍ଗ ବି ଅଛି ଆପଣଙ୍କ ହ୍ୱାଇଟ୍ର, ତ ବାସ୍ ତାପରେ ଝରଣା, ତାପରେ ଆମକୁ ସେଇ ଉପରେ ଗୋଟିଏ ମହେନ୍ଦ୍ରଗିରି ସେଇ ଉପରେ ପାହାଡ଼କୁ ସକାଳୁ କାଲି ଯିବାର ଅଛି, ତ ଭ୍ୟୁଟା ପୁରା ଅଲଗା ପ୍ରକାର, ତାଙ୍କ ଟେଣ୍ଟଟି ସେ ତାର ଏଇଠି ବ୍ୟବସ୍ଥା କଲେଣି ମଶାରି ଫୁସାରି, ତ ରହିବ ନିଜ ଘର ନିଜେ ସଜାଡ଼ିବାକୁ ପଡ଼ିବ, କ'ଣ କିଛି ନାହିଁ, ଏଇଟା ତମ ଘର, କିଛି କିଏ କହିପାରିବ କି, କାଲି ଯଦି ଘରୁ କିଏ ବାହାର କରିଦେବି ଆମର ଗୋଟେ ଘର ଅଛି ଭାଇ, ଆମେ ରହିଯିବୁ ସେଇଠି, ଆଉ ଟେନସନ୍ ନାହିଁ। ଏ ଘରଟା ସେଠି ଆଉ ଗୋଟେ ଟେଣ୍ଟ ଲାଗିଛି, ଟୋଟାଲି ଏଇଟା ହେଉଛି ଓଭରାଲି ଭ୍ୟୁ, ତ ଏଇ ଜାଗାରେ ଅଛୁ,
ତ ଭିଡ଼ିଓ ଦେଖି ତ ସମସ୍ତଙ୍କ ପାଇଁ ଇଚ୍ଛା ହେଉଥିବ, ଅଲରେଡ଼ି ସମସ୍ତେ ଲାଇକ୍ କରିସାରିଲେଣି, କାରଣ ଏଇଭଳିଆ ଜାଗା ଦେଖି ଯେଉଁମାନେ ନେଚର ଭଲ ପାଉଥିବେ ସେମାନେ ତ ଡେଫିନେଟଲି ଏତେବେଳକୁ ହଁ ଲାଇକ୍ କରିସାରିବେଣି, କାରଣ ଯେଉଁଭଳିଆ ଆମେ ଯେଉଁ ଜାଗାରେ ଅଛୁ ତାଙ୍କ ଅଟୋମେଟିକ୍ ଭଲ ଲାଗୁଥିବ, ତ ସେମାନେ ବି ଚାହୁଁଥିବେ ଯାକୁ ଆସିବ, ଡେଫିନେଟଲି ଆଜ୍ଞା ଆସନ୍ତୁ, ଆସିଲେ ହିଁ ଆପଣ ତା ମଜା ନେବେ। ତ ଏବେ ଜାଣନ୍ତୁ ଖାଇବା ବ୍ୟବସ୍ଥା କରିବା, ପ୍ରବଳ ଭୋକ ଲାଗିଲାଣି, ଗୁପ୍ତେଶ୍ୱର ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲା, ତ ବିନୟ ତମ ସାମାନ ଆଣିକି ରଖିଦିଅ, କାରଣ ସେଇଟା କାହିଁକି ଗୋଟେ ହଜିଗଲେ ପୁଣି ଗଲା। ଏଥିରେ ଯେହେତୁ ଆମେ ଟେଣ୍ଟ କରି ରହିବୁ, ତା ପାଇଁ ମୁଖ୍ୟ ଜିନିଷ ହେଉଛି ଇମର୍ଜେନ୍ସି ଲାଇଟ୍, କାରଣ ଯେହେତୁ ଏଇ ଜାଗାରେ ରହୁଛି ନା, ଆପଣଙ୍କୁ ଇମର୍ଜେନ୍ସି ଲାଇଟ୍ଟା ନିହାତି ଦରକାର। ସେଥିପାଇଁ ମୁଁ ସାଙ୍ଗରେ ଆଣିଥିଲି ସୋଲାର ପ୍ୟାନେଲ ଗୋଟେ, ଆଉ ଇମର୍ଜେନ୍ସି ଲାଇଟ୍ ଗୋଟେ, ଦେଖୁଥିଲେ ଏଠି ସୋଲାର ପ୍ୟାନେଲ ମୁଁ ଚାର୍ଜରେ ବସେଇଛି, ତ ଏଇଠି ତ ଦେଖନ୍ତୁ କେଡ଼େ ସୁନ୍ଦର ଏଇଟା ଚାର୍ଜ ହେଉଛି, ଏଠି ରେଡ଼୍ ଲାଇଟ୍ ଜଳୁଛି, ତ ବର୍ତ୍ତମାନ ଏଇଟା ଚାର୍ଜ ଚାଲିଛି, ତେଣୁ ସେଇ ଚାର୍ଜ ହେବା ଭିତରେ ଚାଲନ୍ତୁ ଆମେ ଖାଇବା କାର୍ଯ୍ୟକ୍ରମ ସାରିଦେବା, କାରଣ ଇଏ ଚାର୍ଜ ହେଇ ତା ଭିତରେ ହେଇଯାଇଥିବ, ତ ଜିନିଷପତ୍ର ବି ପୁରା ସେଟିଂ ହେଇକି ଟେଣ୍ଟ ଭିତରେ ରହିଯାଇଛି, ଆଉ କିଛି ନାହିଁ। ତ ଏବେ ଖାଇବା ପିଇବା ଷ୍ଟାର୍ଟ କରିବା, ଡ୍ରେସ୍ ଚେଞ୍ଜ କରିଦେବା, ତେବେ ଖାଇବା ଷ୍ଟାର୍ଟ କରିବା। ବହୁତ ଜୋରରେ ଭୋକ ଲାଗୁଛି, ଭୋକ ଲାଗିବା ଭିତରେ ଗୁପ୍ତେଶ୍ୱର ଆଉ ଗୋଟେ ବିସ୍କୁଟ ଦେ, ତ ଦେଖୁଛେ ଆମେ ବର୍ତ୍ତମାନ ପୁରା ନେଚରକୁ ଉପଭୋଗ କରି ଏଠି ବିସ୍କୁଟ ଖାଉଛୁ, ବାକି ଖାଇବା ସବୁ ସାମାନ୍ୟ ଏଠି ପୁରା ଅଛି, ଯେଉଁ ଯେଉଁ ରାତିରେ ଯାହା ଯାହା ଖାଇବୁ, ଆଉ ମୋର ପୁନି ଗ୍ୟାସ୍, ପୁନି ସିଲିଣ୍ଡର, ଆଉ ରୋଷେଇ ବୋଷେଇ ପାଇଁ ବ୍ୟବସ୍ଥା ଅଛି, ପାଣି ପାଣି ସବୁ ନିଆହେଇଛୁ, ଏପଟେ ବିନୟ ଭାଇଙ୍କ ଟେଣ୍ଟ। ତାର ଇଏ ଆକ୍ଚୁଆଲି ଭୋକରେ ରହିକି ଆକ୍ଚୁଆଲି ଏଇ ଜାଗାରେ ଖାଇଲେ ଆକ୍ଚୁଆଲି ପେଟ ପୁରିଯାଉଛି, ତାପରେ ଖିଆ ଖିଇ ଚାଲିଛି ଆମର, ତ ତାପରେ ଏବେ ଦେଖିବା ଗ୍ୟାସ୍ଟା ଏକ୍ସପେରିମେଣ୍ଟ କରିବା। କିଛି ବି ଖିଆଇନି, ତେଣୁ ଆଜି କ'ଣ ଖାଇବ କ'ଣ ନାହିଁ, ତ ଏଠି କିଛି ହୋଟେଲ ଫୋଟେଲ ସେମିତି ନାହିଁ, ତ ଆମେ ଭାବିଲୁ ଆଜି ଟିକେ ଏବେ ଭାବୁଛୁ ତିନି ପ୍ୟାକେଟ୍ ମ୍ୟାଗି କରି ଟିକେ ଟିକେ ଖାଇଦେବ, ମ୍ୟାଗି ଟିକେ ବିସ୍କୁଟ ଟିକେ, ତାପରେ ରାତିରେ ଯାହା ବ୍ୟବସ୍ଥା କରିବା। ତ ତା ବାଦେ ବି କାଠ ପଟେ ଗୋଟେ ଫାୟାର କ୍ୟାମ୍ପ କରିବାର ଅଛି, ବିନୟ ବି ସେପଟେ ଅଛନ୍ତି, ତ ସିଆଡ଼େ ତ ବର୍ତ୍ତମାନ କାମ ହେଲା, ଦେଖନ୍ତୁ ବର୍ତ୍ତମାନ ଟିକେ ମ୍ୟାଗି ଟିକେ କରିକି ଖାଇବା, ରାତିରେ ଅଣ୍ଡା ଆମେଟ ଭରିକା ଯାହା କରିକି ଖାଇବା, ଆଜି ତ କିଛି ଆଇଁଷ ବାରଟା କିଛି ଅସୁବିଧା ନାହିଁ। ତ ଏବେ ଗ୍ୟାସ୍ ଲଗାଉଛି, ମୁଁ ଶୁଣିଛି ଆଗରୁ ପିଲା ଆସିଥିଲେ ଆଇଁଷ ଖାଇଦେଇଥିଲେ ଯେ ବାଟ ସାରା ତାଙ୍କର ପଙ୍କ୍ଚର ହେଇଗଲା, ତ ବର୍ତ୍ତମାନ ଦେଖୁଥିବେ ଗ୍ୟାସ୍ ଅନ୍ ହେଇଗଲା, ଆମେ ଏଇ ମ୍ୟାଗି ବିସ୍କୁଟ ଏଇଗୁଡ଼ା ଖାଇବା କଥା। ତ ବର୍ତ୍ତମାନ ଏଠି ଗ୍ୟାସ୍ ଅନ୍ ହେଇଗଲା, ବର୍ତ୍ତମାନ ଯେମିତି ଆମେ ଆର୍ଥରେ କରିଥିଲୁ, ତ ଏଇଠି ଆମେ ଏଠି ବସେଇଲୁ ଗ୍ୟାସ୍ ଚୁଲାଟା, ହେଇଗଲା ମ୍ୟାଗି, ମ୍ୟାଗି ହେଇନି, ଡର ଭୟ ଲାଗୁଛି, ଡର ଭୟ ଲାଗୁଛି। ଯଦି ଗ୍ୟାସ୍ ଫ୍ୟାସ୍ ଫୁଟା ଫୁଟିବେ ଆମେ ଏଠି ସବୁ ଦୌଡ଼ିବୁ, ଆପଣ ମାନେ କିନ୍ତୁ ମୋବାଇଲରେ ଦେଖିବେ କେମିତି ଫୁଟୁଛି। ହଁ, ତ ବର୍ତ୍ତମାନ ଗ୍ୟାସ୍ ଅନ୍ ହେଇଯାଇଛି, ଆପଣଙ୍କର କିଛି ଟେନସନ୍ ନାହିଁ, ପାଣି ପକେଇବା ପୁଣି ସେଇ ଆମର ପୁରୁଣା ଅଳ୍ପ ଅଳ୍ପ ପାଣି ପାଣିଆ ମ୍ୟାଗି, କାଠୁଆ ହଉ ପଛେ ଚଳିବ, ହଁ, ତ ପାଣିଆ ମ୍ୟାଗି ନ ହଉ, ପାଣିଆ ମ୍ୟାଗି ନ ହଉ। ତ ବର୍ତ୍ତମାନ ଏଠି ମ୍ୟାଗି ଆମର ଚାଲିଛି ପ୍ରସ୍ତୁତ ପଥେ, ତ ମ୍ୟାଗି କରିକି ଖାଇବା ଆଉ କ'ଣ ଗୁପ୍ତେଶ୍ୱର। ବର୍ତ୍ତମାନ ଇଏ ହେଉଛି ଆମ ଇଭିନିଂ ଟାଇମ୍ର ଯେଉଁ ନାସ୍ତା, ଦେଖୁଥିବେ କେଡ଼େ ସୁନ୍ଦର ସଜା ହେଇଛି, ତ ବର୍ତ୍ତମାନ ଆକୁ ଖାଇବା ଜିନିଷ ଆମେ ଦେଖିବୁନି, କାରଣ ଆମେ ଆଖି ବର୍ତ୍ତମାନ ପ୍ରବଳ ଭୋକ ଆଖି ବୁଝିକି ଖାଇବୁ। ଆମ ଜଳଖିଆ ଏଇଟା, ଆମ ଜଳଖିଆ ଅଛି, ଆମ ଜଳଖିଆ ହେଉଛି ବିସ୍କେଟ୍କୁ ମ୍ୟାଗି, ପରଫେକ୍ଟ। ତ ବ୍ରେଡ୍ ଫ୍ରେଡ୍ ଅଛି, ତ ଫାଇନାଲି ଟେଣ୍ଟରେ ଶୋଇବାର ମଜା, ଟେଣ୍ଟରେ ଶୁଆ ହେଇଛି, ବହୁତ ହାଲିଆ ହେଲାଣି, ମୁଁ ଅଣ୍ଟା ପିଠି ଆଇଛି ଯେଉଁ ଅଫରୋଡ଼ିଂ କରିକି, ମାନେ ଅଣ୍ଟା ପିଠି ପୁରା ଦରଜ, ତେଣୁ ମୁଁ କହିଲି ଟିକେ ନଗଡ଼ିଲେ ହେବନି, ତାହୁରି ଦୁନିଆ କାମ ବାକି ଅଛି, ରୁମ୍ କି ସଜା ହେଇନି, ତାପରେ ସେ ଯେଉଁ ଟିକେ ପୁଣି ରାତି ପାଇଁ କ'ଣ ଟିକେ କରିବାର ଅଛି, ତ ପ୍ରବଳ ଟାୟାର୍ଡ ଲାଗୁଛି, କିଛି କହିବି କ'ଣ କହିବି। ରୁମ୍ଟା ଦେଖିବେ, ଏଇଟା ଦେଖନ୍ତୁ ରୁମ୍ଟା, ଏଠି ଗୋଟେ ଲାଇଟ୍ ଲଗେଇ ଦେଇଛି, ଏଇଟା ତ ୱିଣ୍ଡୋଟା, ଏଇଟା ରୁମ୍ ନେଇ ସାମାନ ପତ୍ର ସବୁ ପଡ଼ିଛି, ତ ଆଜି ରାତି ଏଇଠି କଟିବ ଆଉ କ'ଣ କରିବା। ତୋର ଏଠି ଆମର ଗୁପ୍ତେଶ୍ୱର ଆଉ ଆମର ବିନୟ ଭାଇ ଆମର ରାତିରେ କ୍ୟାମ୍ପ କରିବା ପାଇଁ ପୁରା ନିଆଁ ଜଳ ବ୍ୟବସ୍ଥା କରୁଛନ୍ତି। ବିନୟ ତମର ପ୍ୟାଣ୍ଟରେ ରେଡ଼ିୟମ୍ଟା ଅଛି, ପୁରା ଜଳ ଜଳ ହେଇକି ଜଳୁଛି, ହଁ, ଆମର ବର୍ତ୍ତମାନ ଅଗ୍ନି ସଂଯୋଗରେ ନେଇଯାଇଛନ୍ତି ଗୁପ୍ତେଶ୍ୱର ବାବୁ, ତାଙ୍କର ଆଜି ଗଛ ପଛ ହାଣି ଦେଇକି ଆଇଛନ୍ତି, ପୁରା ଆଜି ଏଠି ନିଆଁ ଜଳେଇକି ସେ ରହିବେ।
ତ ଦେଖିପାରୁଥିବେ ବର୍ତ୍ତମାନ ପୁରା ଅନ୍ଧାର ହେଇଗଲାଣି, ଅନ୍ଧାର ଭିତରେ ଆମର ଏଠି ଚାଲିଛି କ୍ୟାମ୍ପ, ଯୁଆଡ଼େ ଦେଖିବେ କିଟକିଟି ଅନ୍ଧାର। ତ ଜଳିଗଲା, ଜୟ ମହେଶମତି। ତ ମୁଁ ମୋର ଛୋଟ ଟେଣ୍ଟରେ ଆଜି ଦେଖେ ଲାଇଟ୍ଟା କେଡ଼େ ସୁନ୍ଦର ଦେଖାହେଉଛି, ଲାଇଟ୍ଟା ଲଗେଇକି ଶୋଇଛି। ଆଉ ତାପରେ ଗୁପ୍ତେଶ୍ୱର ବାବୁ କହିଲେଣି ଆମର ଟିକେ ତାଙ୍କ ପାଇଁ ଟିକେ ଚା କରିବାକୁ, ଚା ଟିକେ ମ୍ୟାଗି ଟିକେ ସେ ଖାଇବେ। ତ ନା ନା ଚା ରେଡି ହେଇନି ଯାଉଛି, ତ ବର୍ତ୍ତମାନ ଚା'ଟା ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ଶୀତ ବି ଜୋର ରେଟ୍ରେ ପଡ଼ିଲାଣି, ବିନା ଚା'ରେ ଆଉ ଆଉ ହାତ ଗୋଡ଼ ଚାଲିବନି। ତ ଚାଲନ୍ତୁ ଚା ଟିକେ କରିକି ପିଇବା, ସ୍ପେଶାଲ ଚା ଲିଙ୍କନ ମିଶ୍ରର। ଚାଲନ୍ତୁ ଏବେ ଟିକେ ଚା କରିବା, ତାପରେ ପୁରା ଏଠି ଗଦି ଗୁଦି ପକେଇକି ଶୋଇବା, ରାତିରେ ମଜା ନବା, ରାତି ଯାକ ବି ଆଜି କେରେ କେରା ବ୍ଲଗ୍ କରିବି, କିଛି ଟେନସନ୍ ନାହିଁ। ତ ଏଇଟା ଆମର ଛୁଟିଆ ଘର, ସଜାଇ ରଖେ ମୁଁ ଜିନିଷ ପତ୍ର, ଫାୟାର କ୍ୟାମ୍ପ ପାଇଁ ପୁରା ରେଡି ହେଇଗଲାଣି। ତ ସିଏ ବି ନିଆଁ ବି ପୁରା ଅଲଗା ରେଟ୍ରେ ଜଳୁଛି, ସଫିସିଏଣ୍ଟ ସଫିସିଏଣ୍ଟ ବାସ୍। ଆରେ ଗଛ ଉଠେଇ ଆଣିଛି ମୁଁ, ହଁ ରେଡି। ଗୁପ୍ତେଶ୍ୱର ବାବୁ ଆପଣଙ୍କର ଆଜ୍ଞା, ଯାହା ମିଳୁଛି ଖାଇଦେବାର ଅଛି, ଟିକେ ମୋର ଦୋକାନ ତମେ ଟିକେ ନେଇଯାଅ, ଗରମ ଗରମ ଟିକେ ବାଜିଲା ନା କଣ ଏଥର ପୁରା ରେଡି, ଗରମ ଗରମ ମାନେ କଫିଟା ଯିବା ପରେ ପାଟିକି ଗୋଟେ ମାନେ। ତ ବିନୟ ଭାଇ ଆଜି ଆମ ଡ୍ରିମ୍ ଫୁଲଫିଲ୍ ହେଇଛି, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଡ୍ରିମ୍ ଫୁଲଫିଲ୍ ହେଇଛି, କାରଣ ଶୀତ ରାତି ଏତେ ଶୀତ ବୋଲି ଆମ ମନ୍ଦିର ଭାବିନଥିଲି। ତମେ ପୁରା ସ୍ୱେଟର ପିନ୍ଧିକି ବସିଛ, ମୁଁ ସ୍ୱେଟର ପୁଣି ମାନେ ସେ ଯୋଉ ସ୍ଲାକ୍ସ ପ୍ୟାଣ୍ଟ ଉପରେ ବି ପ୍ୟାଣ୍ଟ ପିନ୍ଧିଦେଲି ପ୍ୟାଣ୍ଟ, ଆଉ ତା ସହିତ ଆଜି ଯୋଉ ମୁଣ୍ଡ ଭିଡ଼ା ବି ଭିଡ଼ି ଦେଇଛି, ମାନେ ତାଙ୍କୁ ଏତିକି ଥଣ୍ଡା ଲାଗୁଛି। ତା ସହିତ ଆଜି ହେଉଛି ସ୍ପେଶାଲ କଫି, ଆଉ କଫି ତା ପାଇଁ ସବୁଦିନ ସବୁବେଳେ ପିଉଛେ, କିନ୍ତୁ ଏଇ ଯୋଉ ଏଇ ସମୟରେ ଏମିତିଆ ଜାଗାରେ ବସିକି ପିଇବାର ମଜା ହିଁ କିଛି ଅଲଗା, ତେଣୁ ଆମ ଫିଲିଙ୍ଗସଟା ସେଇମାନେ ବୁଝୁଥିବେ ଯୋଉମାନେ ଏଇ ଯୋଉ କ୍ୟାମ୍ପ କରିବାକୁ ଆସିଥିବେ, ଯୋଉମାନେ କରିଛନ୍ତି ଲାଇଫରେ କି କରିବାକୁ ଇଣ୍ଟରେଷ୍ଟେଡ୍, ସେମାନେ ଜାଣିପାରିବେ ଯେ ରିଅଲି ଜିନିଷଟା କ'ଣ, ମାନେ ଆକ୍ଚୁଆଲି ମାନେ କ୍ୟାମ୍ପଟା କଲେ ଆପଣଙ୍କୁ କ'ଣ ମଜା ମିଳିବ, ବହୁତ ପଇସା ଖର୍ଚ୍ଚ କରିକି ବହୁ ଜାଗା ବୁଲି ହେବ, ବହୁ ଜିନିଷ ଖାଇ ହେବ, କିନ୍ତୁ କ୍ୟାମ୍ପ କରିବାର ମଜା ହିଁ କିଛି ଅଲଗା। ଡେଫିନେଟଲି ଆଜି କିନ୍ତୁ ମଜା ଲାଗୁଛି, ଏତେ କଫି ପିଉଛେ କି ନା ଅଛି ମୋବାଇଲ ଟେନସନ୍, ନା କଲ୍ ଟେନସନ୍, କିଛି ନାହିଁ, ନା କିଛି ଟେନସନ୍, ଆଜି କେବଳ ଆମେ ନେଟୱାର୍କ ବି ନାହିଁ, ନେଟୱାର୍କ ବି ନାହିଁ, କେତେବେଳେ ଆସୁଛି ଯାଉଛି, ବାସ୍ ଆଜି କେବଳ ନିଜର ଖୁସି, ଲାଇଫରୁ ଏତେ ଟେନସନ୍ ମୁକ୍ତ। ତ କଫି ରାତି ପୁରା ମାନେ ଖୋଲା ଆକାଶ ତଳେ କହିବାକୁ ଗଲେ, ପାହାଡ଼ ପାହାଡ଼ ଭିତରେ ନା, ଏଠି ଆମେ କାହାକୁ ଡରୁଛୁ, ଖାଲି କେବଳ ଅଛୁ ଭଗବାନଙ୍କ ଭରସାରେ। ହଁ, ତ ସେମିତି ଯଦି ଆପଣ ଚାହୁଁଛନ୍ତି ତାହେଲେ ନିହାତି ଇଏ ଆପଣଙ୍କୁ ମଜା ଦେବେ ଗୁପ୍ତେଶ୍ୱର। ତାପରେ ଆଉ ଗୋଟେ କଥା ବି ଭାଇ, ପୋଲିସ ବି ବହୁତ ସପୋର୍ଟ କଲେ ଯେ ହଁ ନାଇଁ ଉପରେ ରହି ହବ, ନାଇଁ ପ୍ରଥମରୁ ଆମେ ଆସିଲା ବେଳେ ଗେଟ୍ ଠିକ୍ ପୋଲିସ କହିଦେଇଥିଲେ ଯେ ନାଇଁ ଆକ୍ଚୁଆଲି ଆମେ ଭାବିଲୁ ଯେ ଆମେ ପ୍ରଥମ ଦେଖିକି ଭାବିଥିଲୁ ଯେ ବୋଧେ ଅଟକଉଛନ୍ତି କ୍ୟାମ୍ପିଂ ହଙ୍ଗା, ଦେଖିଲା ଆସୁକୁ କିନ୍ତୁ ପୋଲିସ ଯେତିକି ସାହାଯ୍ୟ କଲେ, ମାନେ ପୋଲିସ ତ କହିଲେ ଯେ ହଁ ଉପରେ କ୍ୟାମ୍ପ କରିକି ରହି ହବ, ବ୍ୟାଗ ଚେକ୍ କରିବାକୁ ଜଣେ କହୁଥିଲା, ଆଉ ଜଣେ କହିଲେ ଯେ ନାଇଁ ନାଇଁ କିଛି ବ୍ୟାଗ ବି ସେମିତି ଚେକ୍ କରିବା ଦରକାର ନାହିଁ, ଏମିତି କହିକିରି ଛାଡ଼ିଲେ। କିନ୍ତୁ ଆମେ ଆମେ କ'ଣ ଆମେ ରାଇଡର ଗ୍ରୁପର, ମାନେ ଆମେ ରାଇଡର ମାନେ କ'ଣ ଆମେ ଯୋଉ କହନ୍ତି ଯାଯାବର ଯେମିତି ଯାତ୍ରା କରୁଥିବ ବୁଲି ବୁଲିକିରି ତାର କିଛି ମାନେ ନଥାଏ, ସେଇଭଳିଆ ଜିନିଷ ଆମେ ଘରୁ ବାହାରି ଗଲେ ଆମର ଆଉ କିଛି ପାଖରେ ନଥାଏ, ଆମେ କୌଣସି ଚୋରା କାରବାର କରିବାର ନାହିଁ କି କିଛି ଜିନିଷ ଧରିକି ଆସିବାର ନାହିଁ କି ମଦ ପିଇବାର ନାହିଁ କି କୋଉଠି କିଛି ନାହିଁ, ଆମେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିଲୁ, କାହିଁକି ନା ଯେହେତୁ ରାତି ପାଇଲେ ଆମେ ରୋଡ଼ରେ ବୁଲିବୁ, ଆମେ ତ କାମ ହୁଏ ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖେଇବା, ନୂଆ ନୂଆ କିଛି ଟାଇପ୍ର ଏକ୍ସପ୍ରିଏନ୍ସ ଆମେ କରୁଛୁ ଆପଣଙ୍କୁ ଦେଖେଇବା, ସେ କାମ ହେଲା ହବ, ଆପଣ ସେତିକି ଭଲ ପାଇ ଦେଇଛନ୍ତି ଆଜି ଆମେ ଏତେ ଏତେ କରିପାରୁଛୁ, ଆପଣମାନଙ୍କ ଯୋଗୁଁ ହିଁ ଏ କଫି ଗ୍ଲାସ୍ ଆଜି ହାତରେ ଅଛି, ମହେନ୍ଦ୍ରଗିରି ପାହାଡ଼ ଉପରେ ବସା ହେଇଛି, ନହେଲେ ସବସ୍କ୍ରାଇବର ନଥାନ୍ତେ ଯଦି ଆମେ ବି ନଥାନ୍ତେ,
ଲକ୍ଷେ ଲୋକ ସବସ୍କ୍ରାଇବର ହେଲେ ବି ଆପଣ ଦଶ ହଜାର ଟଙ୍କା ପାଇବେ। ସେମିତି କିଛି ନାହିଁ, ୟୁଟ୍ୟୁବର କ୍ରାଇଟେରିଆ ଯେ ଆପଣ 100 ମାନେ 1000 ସବସ୍କ୍ରାଇବର ଡେଇଁଗଲେ ଆପଣଙ୍କୁ ଗୋଟେ 100,000 ଆଣିକି ସେ ଦେଇଦେବ, ସେମିତି କିଛି ନାହିଁ। ଆପଣଙ୍କ ଭିୟୁ ଅନୁସାରେ ପଇସା ମିଳିବ। ଆମେ ପଇସା ପାଇଁ କରୁନୁ ଓରିଜିନାଲ, ଆମର ମଜା ମାନେ ଫ୍ୟାସନ ଆମକୁ ଗୋଟେ ଭଲ ଲାଗୁଛି ଯେ କଲେ ପାଞ୍ଚ ଜଣ ଦେଖୁଛନ୍ତି, ଯୋଉ କମେଣ୍ଟ କରୁଛନ୍ତି, ମାନେ ଫେସବୁକ୍ରେ ଆପଣ ସାଙ୍ଗ ହେଉଛନ୍ତି ଅଲଗା, ୟୁଟ୍ୟୁବରେ ଭିଡ଼ିଓ ପକେଇବେ ସେଠି ଲୋକଙ୍କର କମେଣ୍ଟ ଆସିବ, ସେଇଟା ଗୋଟେ ଅଲଗା ଫିଲିଙ୍ଗ ଆସିବ, ସେ ଫିଲିଙ୍ଗଟା ନେଇକରି ଆମେ ଭିଡ଼ିଓ କରୁଛୁ। ତ ଏବେ ତ ଏଠି ଚା ଟାଇମ୍ ସରିଲା, ରାତିରେ ଦେଖିବା କ'ଣ ଖାଇବା ପିଇବାକୁ ହେଉଛି, ଦେଖାଯିବ ଆଜି ଭାଗ୍ୟରେ କ'ଣ ଅଛି, ଯଦି ଭଲ ଥିବ ଭଲସେ ଖାଇବୁ, ନହେଲେ ଏମିତି ଚା ପିଇକିରି ଏଇଟା ହିଁ ଲାଷ୍ଟ ଖାଇବା ଆଜିର ଥିବ, ଲାଷ୍ଟ ହବ ହବ। ସକାଳୁ ଉଠିଲେ ଆମର ମ୍ୟାଗି ଫ୍ୟାଗି ସବୁ ରେଡ଼ି ଅଛି, ସେ ଆଉ ଖାଇକିରି ପାହାଡ଼ ଟିକେ ଚଢ଼ିଯିବ ଆଉ କ'ଣ, ଠାକୁରଙ୍କୁ ଦେଖିବା ନା। ତ ଏବେ ଏଇଠି ଏଇ ପାର୍ଟ ଏଣ୍ଡ ହେଲା, ତ ଆମେ ଯାଉଛୁ ଟିକେ ଆଉ ଟିକେ ଭଲସେ ଖାଇଦେଉ, ଖାଇଲା ପରେ ପୁଣି ଆପଣଙ୍କ ସହିତ ପୁଣି କିଛି ସମୟ ପରେ ପୁଣି ଥରେ ଦେଖା ହେବା। 100 meter ଖଣ୍ଡ ଉପରକୁ ହବ, ତା ତଳେ ଆମେ ଅଛୁ। ସକାଳୁ ନାଇଁ ଆଉ ଲଗାଲଗି କରୁନି, ସେ ନେଟୱାର୍କ ଆସୁନି, ମୁଁ ବି ବେଶୀ ଫୋନ୍ କଥା ହେଇପାରିବିନି, ଚାର୍ଜ ନାହିଁ, ମୁଁ କାଲି ଦିନ ଯାକ ପୁଣି ଇଆଡ଼େ ବୁଲିକି ଯିବି। ହଁ ପାରୁ ନାହିଁ ଆଣିଛେ, ହଁ ଏତେ ମୋବାଇଲ ୟୁଜ୍ ନାହିଁ, ମାଇଣ୍ଡ ଫ୍ରେସ୍ କରିବୁ ଯାଇଛି। ମୁଁ ଘରକୁ ଗଲେ ପରଦିନ କଥା ହେବି, କାଲି ସନ୍ଧ୍ୟାବେଳକୁ ଯାଇକି ପହଞ୍ଚିବି କି ରାତିରେ, ପରଦିନ କଥା ହେବି। ସକାଳ ଯଦି ହେବ ଭିଡ଼ିଓ କଲ୍ କରିବି ଆଉ। ବିନୟ ଭାଇ ଆଜି ମଷ୍ଟର ସାଥୀ, ତା ସହିତ ନିଆ, ତା ସହିତ ଅଲଗା ପ୍ରକାର, ଇଏ ଅଲଗା ପ୍ରକାର ମାନେ କ୍ୟାମ୍ପ ଫାୟାର ଖୋଲା ଆକାଶ ନା କଣ, ଖୋଲା ଜଙ୍ଗଲ ଭିତର, ଜଙ୍ଗଲ ଭିତର ନିଆ। ତ ଏବେ ଏନର୍ଜି ଡ୍ରିଙ୍କ ତ ଆକୁ ତ ଆମେ ମଷ୍ଟର ବି ରହିବ ଆଜି ଆମ ସହିତ, ତ ଟିକେ ନାଚ ନାଚ ଗୀତ ହେଇଯାଉ ହେଇଯାଉ ଲଗା ଲଗା। ଆଜି ମାନେ କଣ କହିଲ, ଆଉ ବିନୟ ଭାଇ ଆଜି ଆଜି ଗୋଟେ ତୋପ ଗୋଟେ ଗୋଟେ ଅଲଗା ଲେବୁଲ ଲାଗିଛି, ଏଇଟା ଫୋନ କମ ମାନେ ଇଏ ତା ଲାଇଟ୍ ଟିକେ ଲଗେଇ ଦିଅ, ଗୀତ ରହିଦିଅ ଦେଖାଯାଉଛି, ଆମେ ହଉଛୁ ନା ନାଇଁ। ହଁ ଏମିତି ଆସନ୍ତୁ, ମାନେ ଗୋଟେ ନାଇଟ୍ କ୍ୟାମ୍ପ କରିକି ନାଚ ଗୀତ କରିକି ପୁରା ଡିଆଁ ଡିଁ କରନ୍ତୁ, ପୁରା ଡିଜେ ଲାଇଟ୍, ଡିଜେ କୋଉ ମା ମନ୍ଷ୍ଟର ଏନର୍ଜି ଡ୍ରିଙ୍କର କମାଲ, ତା ସହିତ କ'ଣ ମହେନ୍ଦ୍ରଗିରି ଆଠି, ଆଜି ତ ଏଇଠି ଏକା ହେବେ ଆଉ, ଏ ଆକାଶ ଏ ଆମର ସବୁ କିଛି। ଏ ଭାଇ ସତରେ କେମିତି ତାରା ଦେଖାଉଥିବ, ଅଲଗା ପ୍ରକାର ତାରାଟା ଦେଖାଉଛି, ଦେଖିବା ଏମିତି ଶୁଣୁଥିଲା ଭାଇ, କ୍ୟାମେରାରେ କିଛି ଦେଖାଯାଉନି, ଆକୁ ବାଳକୁ ସ୍ପିଙ୍ଗ ହେଉଛି ଭାଇ, ଗୋଟେ କୁକୁର ନାଚ ଦେଖିବ, ଏଇଟା କୁକୁର ନାଚ ଆଉଛି କି ନାହିଁ, ଆଉଛି ଆଉଛି, ବ୍ରାଇଟନେସ୍ ପଡ଼େ ତ। ଆମେ ବ୍ରେକ୍ ଡ୍ୟାନ୍ସ ଶିଖିନୁ, ଆମେ କ୍ଲାସିକାଲ ଶିଖିନୁ କି ଓଡ଼ିଶୀ ଶିଖିନୁ, ଆମେ କୁକୁର ନାଚ, ମାଙ୍କଡ଼ ନାଚ, ବିଲେଇ ନାଚ, ନାଗିନୀ ନାଚ ସବୁ ଶିଖିଛୁ, ତାକୁ ଛାଡ଼ି ଦେଇକି ନା କ'ଣ ଦେଖିଲ, ଏଇଟା ଏତିକି ସାଉଣ୍ଡ ନୁହଁ ପ୍ରକୃତରେ, ସାଉଣ୍ଡ ଦିଅ ଫାଷ୍ଟ ନାଇଟ୍ ଇନ୍ କ୍ୟାମ୍ପ, ମାନେ ଯେଉଁଟା ଆମେ ୟୁଟ୍ୟୁବରେ ଦେଖୁଥିଲେ, ଯେଉଁଟା ଆମେ ଟିଭିରେ ଦେଖୁଥିଲେ, ଆଜି ଫାଷ୍ଟ ଟାଇମ୍ ପାଇଁ ଚାରିପଟେ ବିଲୁଆ ଭୋକୁଛନ୍ତି, ଆଉ କ'ଣ ଭୋକୁଛନ୍ତି, ସାପ ଗୋଟେ ପଛ ଗୋଟେ ଦେଖିକି ଆଉ ଆଗକୁ ଅଧଘଣ୍ଟା ଘଣ୍ଟାଟେ ଭିତରେ ଦେଖିଲେ ମହେନ୍ଦ୍ରଗିରିକୁ ଆସିଥିଲୁ ଆକ୍ଚୁଆଲି ମଜା ନେବା ପାଇଁ, ତ ମଜା ତ ଡେଫିନେଟଲି ନେଲୁ, ତା ସହିତ ଏଠି ଯେଉଁ ରେଟ୍ରେ ଥଣ୍ଡା ହେଉଛି ତାର ମାନେ ସେ ଥଣ୍ଡା ନ କହିବା ଭଲ, ମାନେ ବିନା ଏଥିରେ ପୁରା ଏଠି ମୋତେ ଲାଗୁଛି ଦାରିଙ୍ଗବାଡ଼ି ଯେଉଁମାନେ ହେଉଛନ୍ତି ଓଡ଼ିଶା ସବୁଠୁ ବେଶୀ ଥଣ୍ଡା, ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ ମାରି କହୁଛି ସେମାନେ ଆସିକି ଥରେ ମହେନ୍ଦ୍ରଗିରି ଦେଖ, ଯଦି ତମର ଛାଡ଼ କ'ଣ କହିବି, ସବୁ ଅନ୍ଧାର ନ ହେଇଛି ମୋତେ କହିବ, ମାନେ ଏତିକି ଥଣ୍ଡା ଏଇଠି,
तो बर्तमान आम टेन्ट भितर अच्छु तो टेन भितर रही भी आमको मानते उपर आम जो कहते ये पकड़ रेनकवर एटा पकड़ा कथ नुह क्या बोले गरम हुए कारण आमको ये थंडा बाधिक रेनकवर पकईचु तो ये आम बर्तमान जो टेन्ट्रे आउ गए जो ये जो किणाही उत्तर कारण तलपट थंडा आस मैट्रेस किणाई बर्तमान आम पारिकी यापर आम शोबू तो लाइट तो लगे देखा मैंने कौन के हो कौन चलो ये पारिद पारती शोब चलो यही रेट्रे शीत हो ये फास्ट पर्सन मुझे राइडिंग जैकेट पिंधिक शोच मैंने ये क्या भितर मैंने ये शीत नमूना नमूना मानने किए भी आज राइडिंग जैकेट पिंधि किए शो कि मुझे शोची महेन्द्रगिरी देखा जाऊ ठाकुर द्वार भले भले राति पाई पुणी कल सकाल आपण देखा जय जगन्नाथ गुड नाइट।